ଜୟ ଜଗନ୍ନାଥ। ଯିଏ ଅତ୍ୟଧିକ ଗର୍ବ କରେ, ତା'ର ସେ ଗର୍ବ ରହେ ନାହିଁ। ଦିନେ ନା ଦିନେ ତା'ର ଗର୍ବ ଭାଙ୍ଗେ, ଅହଙ୍କାର ତୁଟେ। ସେତେବେଳେ ସେ ନିଜ ପାଇଁ ସ୍ଥାନ ଖୋଜି ପାଏ ନାହିଁ, କାରଣ କେହି ତାକୁ ପାଖ ପଶିବାକୁ ରାଜି ହୁଅନ୍ତି ନାହିଁ। ବାଲି ଉପରେ ପଡ଼ିଥିବା ଚିନିକୁ ପିମ୍ପୁଡ଼ି ଉଠାଇପାରେ, କିନ୍ତୁ ହାତୀ ଉଠାଇପାରେ ନାହିଁ। ଏଥିପାଇଁ କାହାକୁ ବି ଛୋଟ ଭାବନ୍ତୁ ନାହିଁ। କେବେ କେବେ ସେମାନେ ବି ବଡ଼ ବଡ଼ କାମ କରିଦେଇଥାନ୍ତି। ସମ୍ପୂର୍ଣ୍ଣ ଜୀବନକାଳ ମଧ୍ୟରେ କେହି ବି ସବୁଦିନ ଶତ୍ରୁ ବା ମିତ୍ର ହୋଇ ରହିନଥାନ୍ତି। ଆଜି କିଏ ଭଲ, ଆସନ୍ତାକାଲି ଖରାପ, ତା ପରଦିନ ପୁଣି ଭଲ। ସେଥିପାଇଁ ଆମେ ଯଦି ସେମାନଙ୍କୁ ଧ୍ୟାନ ନ ଦେଇ ନିଜର ହିସାବରେ ରହିବା, ତାହାହେଲେ ଜୀବନ ପଥ ସୁଗମ ହୋଇପାରିବ। ଜନ୍ମ ଓ ମୃତ୍ୟୁ ମଧ୍ୟରେ ଜୀବନ ଏକ ଛୋଟ ବ୍ୟବଧାନ ଅଟେ। ତେଣୁ ଏହି ବ୍ୟବଧାନରେ ଖୁସି ହୁଅ ଏବଂ ଅନ୍ୟମାନଙ୍କୁ ଖୁସି ରଖିବାକୁ ଚେଷ୍ଟା କର। ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଉପଭୋଗ କରନ୍ତୁ। ଯେଉଁମାନେ ଗଢ଼ିବାର କ୍ଷମତା ରଖନ୍ତି, ସେମାନେ ନିଜେ କେବେ ଭାଙ୍ଗି ପଡ଼ନ୍ତି ନାହିଁ। ସବୁଥର ସେମାନେ କିଛି ନା କିଛି ଶିଖନ୍ତି ଓ ଆଗକୁ ବଢ଼ିବା ପାଇଁ ପ୍ରୟାସ ଜାରି ରଖନ୍ତି। ଏଣୁ ହେ ବିଦଗ୍ଧ ଦର୍ଶକ ବନ୍ଧୁଗଣ, ମୋର ହୃଦୟର ଗଭୀରତମ ପ୍ରଦେଶରୁ ଆପଣଙ୍କୁ ବିନମ୍ର ପ୍ରାର୍ଥନା କି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରି ସେୟାର କରିଦିଅନ୍ତୁ। ଇତି, ଆପଣଙ୍କର ସୁଚିନ୍ତକ ଗଣେଶ।